ନମସ୍କାର ଆଜ୍ଞା। ଆପଣମାନେ ଆଜିକାଲି ସୋସିଆଲ ମିଡ଼ିଆରେ ଗୋଟେ ନୂଆ ପାର୍ଟିର ନାଁ ବହୁତ ଶୁଣିଥିବେ, କକ୍ରୋଚ ଜନତା ପାର୍ଟି। ପ୍ରଥମେ ପ୍ରଥମେ ଶୁଣିଲେ ତ ହସ ଲାଗୁଛି, କିନ୍ତୁ ଆପଣ ଜାଣିଛନ୍ତି କି ଏହି ମିମ୍ସ ଟ୍ରେଣ୍ଡ ପଛରେ ଆମ ଯୁବପିଢ଼ିଙ୍କର କେତେ ବଡ଼ ଦୁଃଖ ଆଉ ସଂଘର୍ଷ ଲୁଚି ରହି? ତାହେଲେ ଶୁଣ। ଆଜିକାଲି ପିଲାମାନେ ଦିନ ରାତି ଏକ କରି ପାଠ ପଢ଼ୁଛନ୍ତି, ବଡ଼ ବଡ଼ ଡିଗ୍ରୀ ହାସଲ କରୁଛନ୍ତି। ହେଲେ ଯେତେବେଳେ ଚାକିରି ବା କ୍ୟାରିୟରର କଥା ଆସୁଛି, ସେତେବେଳେ ସେମାନଙ୍କୁ ମିଳୁଛି କ'ଣ? ବେକାରୀ କିମ୍ବା ବହୁତ କମ୍ ଦରମାରେ ପ୍ରବଳ ଖଟଣି। ଠିକ୍ ଗୋଟେ କରତାର କକ୍ରୋଚ ଭଳି, ଯିଏ ଯେତେ କଷ୍ଟ ପରିସ୍ଥିତି ଆସିଲେ ବି ବଞ୍ଚି ରହିବା ପାଇଁ ସଂଘର୍ଷ କରେ। ଆଜିର ଯୁବପିଢ଼ି ମଧ୍ୟ ସେମିତି ସବୁ ସମସ୍ୟା ସହି ସହି ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ଏହି ମିମ୍ସ ଜରିଆରେ ପିଲାମାନେ ନିଜ ଭାଗ୍ୟକୁ ନେଇ କାନ୍ଦୁନାହାନ୍ତି, ବରଂ ନିଜ ସଂଘର୍ଷକୁ ଏକ ମଜାଦାର ଢଙ୍ଗରେ ଦୁନିଆ ସମ୍ମାନକୁ ଆଣିଛନ୍ତି। ଶେଷରେ ମୁଁ ଏତିକି କହିବି, ଏହି ଟ୍ରେଣ୍ଡ କେବଳ ହସିବା ପାଇଁ ନୁହେଁ, ଏହା ଆମ ସମାଜ ଓ ବ୍ୟବସ୍ଥା ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଯେଉଁ ଯୁବପିଢ଼ି ଦେଶର ଭବିଷ୍ୟତ, ସେମାନଙ୍କୁ ସଠିକ୍ ସୁଯୋଗ ମିଳିବା ଦରକାର। ଆପଣଙ୍କୁ କ'ଣ ଲାଗୁଛି, ଆମ ଯୁବପିଢ଼ିଙ୍କର ଏହି ସଂଘର୍ଷ